आनंद एक बार हरि बोल। स्टार्ट କରିବା ପୂର୍ବରୁ ଏଠି କେତେକ ଅଧ୍ୟାୟ ଅଛି, ତ ସେଟା ଡିସ୍କସ୍ ଟିକେ କରିଦେବା। ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୁଦ୍ଧ, କୁରୁକ୍ଷେତ୍ରରେ ସୈନ୍ୟ ଦର୍ଶନ। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ଗୀତାର ପ୍ରତିପାଦ୍ୟ ବିଷୟରେ ସାରାଂଶ। ତୃତୀୟ ଅଧ୍ୟାୟ କର୍ମଯୋଗ। ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ। ପଞ୍ଚମ ଅଧ୍ୟାୟ କର୍ମଯୋଗ। ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ। ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ। ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ ମାନେ ଭଗବତ ପ୍ରାପ୍ତି। ନବମ ଅଧ୍ୟାୟ ରାଜବିଦ୍ୟା। ନବମ ଅଧ୍ୟାୟ ରାଜବିଦ୍ୟା ଯୋଗ, ପରମ ଗୋପନୀୟ ଜ୍ଞାନ। ଦଶମ ଅଧ୍ୟାୟ ବିଭୂତି ଯୋଗ, ଶ୍ରୀ ଭଗବାନଙ୍କ ଐଶ୍ୱର୍ଯ୍ୟ। ଶ୍ରୀ ଭଗବାନଙ୍କ ଐଶ୍ୱର୍ଯ୍ୟ। ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ୍ୟ, ଶ୍ରୀ ଭଗବାନଙ୍କର ବିଶ୍ୱରୂପ। ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ, ଶ୍ରୀ ଭଗବାନଙ୍କ ପ୍ରେମମୟୀ ସେବା। ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ରଜ୍ଞ ବିଭାଗ ଯୋଗ, ପ୍ରକୃତି ପୁରୁଷ ଏବଂ ଚେତନା। ଚତୁର୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ୍ୟ, ତ୍ରିଗୁଣୀ ମାୟା ମାନେ ମ୍ୟାଟ୍ରିକ୍ସ ରହୁଛି, ତ୍ରିଗୁଣମୟୀ ମାୟା। ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ, ପରମ ପୁରୁଷଙ୍କ ଯୋଗ୍ୟ। ଷୋଡଶ ଅଧ୍ୟାୟ ଦେବ୍ୟାସୁର ସ୍ୱତନ୍ତ୍ର ବିଭାଗ ଯୋଗ୍ୟ, ଦେବୀ ଏବଂ ଅସୁରୀ ସ୍ୱଭାବ୍ୟ। ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତୟ ବିଭାଗ ଯୋଗ୍ୟ, ଶ୍ରଦ୍ଧାର ତିନି ଭେଦ। ଅଷ୍ଟମଦଶ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗ, ଗୀତାର ନିଷ୍କର୍ଷ। ଗ୍ରନ୍ଥକର୍ତ୍ତାଙ୍କର ସଂକ୍ଷିପ୍ତ ବେସିକ୍ କନସେପ୍ଟ ଜାଣିଲ। ମହାଭାରତ ବର୍ତ୍ତମାନ କଳିଯୁଗର ସମସ୍ତ ଘଟଣା ବିବରଣୀ ପ୍ରଦାନ କରେ। କଳିଯୁଗର ପ୍ରାରମ୍ଭରେ ଆଜକୁ 5000 ବର୍ଷ ପୂର୍ବେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ଭକ୍ତ ସଖା ଓ ଅର୍ଜୁନଙ୍କୁ ଭଗବତ ଗୀତାର ବ୍ୟାଖ୍ୟାନ ପ୍ରଦାନ କରିଥିଲେ। ସେମାନଙ୍କର ଆଲୋଚନା ଯୁଦ୍ଧାରମ୍ଭର ଅବ୍ୟବହିତ ପୂର୍ବରୁ ଘଟିଥିଲା, ଯାହା ମାନବୀୟ ଇତିହାସର ସବୁଠାରୁ ମହାନ ଦାର୍ଶନିକ ତଥା ଧାର୍ମିକ ବାର୍ତ୍ତା ସ୍ୱରୂପ ଥିଲା। ଏହା ଧୃତରାଷ୍ଟ୍ରଙ୍କ ଶହେ ପୁତ୍ର ଏବଂ ତାଙ୍କର କନିଷ୍ଠ ପିତା ପାଣ୍ଡୁଙ୍କର ପୁତ୍ର ପାଣ୍ଡବଙ୍କର ମଧ୍ୟରେ ଭାତୃବିବାଦ ସମ୍ବନ୍ଧୀୟ ଥିଲା। ଭାତୃବିବାଦ ସମ୍ବନ୍ଧୀୟ ମାନେ ଭାଇ ଭାଇ ଭିତରେ ଯୋଉ ଝଗଡା ହୁଏ ତାକୁ ଜାଣିଛନ୍ତି। ଧୃତରାଷ୍ଟ୍ର ପାଣ୍ଡୁଙ୍କ ଉଭୟ କୁରୁବଂଶରେ ଜନ୍ମଗ୍ରହଣ କରିଥିଲେ। ଏହି କୁରୁବଂଶ ମହାରାଜ ଭରତଙ୍କ ଠାରୁ ଆରମ୍ଭ, ଯାହାଙ୍କ ନାମ ଅନୁସାରେ ମହାଭାରତ ନାମିତ ହୋଇଅଛି। ଜ୍ୟେଷ୍ଠ ଭ୍ରାତା ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିବାରୁ ଅନୁଜ ପାଣ୍ଡବ ସିଂହାସନ ଗ୍ରହଣ କରିଥିଲେ। ଯେତେବେଳେ ପାଣ୍ଡୁଙ୍କର ଖୁବ୍ କମ୍ ବୟସରେ ଦେହାନ୍ତ ଘଟିଥିଲା, ସେତେବେଳେ ତାଙ୍କର ପଞ୍ଚପୁତ୍ର ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବଙ୍କର ଲାଳନ ପାଳନ ଦାୟିତ୍ୱ ଧୃତରାଷ୍ଟ୍ର ଅଧୀନକୁ ଆସିଥିଲା। ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ଏବଂ ପାଣ୍ଡୁପୁତ୍ରଗଣ ଗୋଟିଏ ରାଜ ପରିବାରରେ ଲାଳିତ ପାଳିତ ହେଉଥିଲେ। ଉଭୟ ପ୍ରସିଦ୍ଧ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଅଧୀନରେ ଯୁଦ୍ଧ ବିଦ୍ୟା ଶିକ୍ଷା କରୁଥିଲେ ଏବଂ ଅତି ସମ୍ମାନାସ୍ପଦ ପିତାମହ ଭୀଷ୍ମଙ୍କ ଦ୍ୱାରା ରାଜକୀୟ ବିଦ୍ୟା ଶିକ୍ଷାଲାଭ କରିଥିଲେ। ଦ୍ରୋଣାଚାର୍ଯ୍ୟ। ଏହା ସତ୍ତ୍ୱେ ଧୃତରାଷ୍ଟ୍ରଙ୍କର ପୁତ୍ରଗଣ, ମୁଖ୍ୟତଃ ଦୁର୍ଯ୍ୟୋଧନ, ପାଣ୍ଡବମାନଙ୍କୁ ଘୃଣା ଓ ଈର୍ଷା ଚକ୍ଷୁରେ ଦେଖିଥିଲେ।
ଅନ୍ଧ ଓ ଦୁର୍ବଳ ମନା ରାଜା ଧୃତରାଷ୍ଟ୍ର ପାଣ୍ଡବମାନଙ୍କ ପରିବର୍ତ୍ତେ ରାଜ୍ୟର ସିଂହାସନ ନିଜ ପୁତ୍ରମାନଙ୍କୁ ଦେବାକୁ ଚାହୁଁଥିଲେ। ତେଣୁ ଧୃତରାଷ୍ଟ୍ରଙ୍କ ପରାମର୍ଶ କ୍ରମେ ଦୁର୍ଯ୍ୟୋଧନ ପାଣ୍ଡବଙ୍କର ଯୁବ ପୁତ୍ରଗଣ ମାରି ଦେବା ପାଇଁ ବିଭିନ୍ନ ଯୋଜନା କରୁଥିଲେ। ପାଣ୍ଡବମାନେ ସେମାନଙ୍କର କନିଷ୍ଠ ପିତା ପୁଣ୍ୟାମ୍ୟ ବିଦୁର ଓ ମାମୁପୁତ୍ର ଭାଇ ଭଗବାନ ଶ୍ରୀକୃଷ୍ଣଙ୍କ ପୂର୍ବରୁ ଅନେକ ବିପଦରୁ ଅଳ୍ପକେ ରକ୍ଷା ପାଇଥିଲେ। ପରମେଶ୍ୱର ଶ୍ରୀକୃଷ୍ଣ ଜଣେ ସାଧାରଣ ମଣିଷ ନଥିଲେ। ସେ ଥିଲେ ପରମ ବ୍ରହ୍ମ, ଯିଏକି ଅବତାର ଲୀଳାରେ ପ୍ରସିଦ୍ଧ ରାଜବଂଶର ପୁତ୍ର ରୂପେ ଆବିର୍ଭୂତ ହୋଇଥିଲେ। ସେ ମଧ୍ୟ ପାଣ୍ଡୁଙ୍କର ସ୍ତ୍ରୀ ବା ପାଣ୍ଡବମାନଙ୍କର ମାତା କୁନ୍ତୀ ବା ପୁତ୍ରା ରୂପେ ସମ୍ବନ୍ଧିତ ଥିଲେ। ତେଣୁ ଉଭୟଙ୍କ ବନ୍ଧୁ ଓ ଧର୍ମଧାରୀ ଭାବରେ କୃଷ୍ଣ ପାଣ୍ଡବମାନଙ୍କର ପକ୍ଷ ଗ୍ରହଣ କରି ସେମାନଙ୍କୁ ସୁରକ୍ଷା ଦେଇଥିଲେ। ପରିଶେଷରେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଦୂତ କ୍ରୀଡ଼ା ପାଇଁ ଆହ୍ୱାନ କଲା। ଦୂତ କ୍ରୀଡ଼ା କହିଲେ ପାଶା ଖେଳ। ଏହି କପଟ କ୍ରୀଡ଼ା ପ୍ରତିଯୋଗିତାରେ ଦୁର୍ଯ୍ୟୋଧନ ଓ ତାର ଭାତୃଗଣ ଦ୍ରୌପଦୀଙ୍କୁ ଅଧିକାର କରିନେଇଥିଲେ। ଦ୍ରୌପଦୀ ପାଣ୍ଡବମାନଙ୍କର ପତିବ୍ରତା ସତୀସ୍ୱତୀ ପତ୍ନୀ ଥିଲେ। ଦ୍ରୌପଦୀଙ୍କ ଅପମାନିତ କରିବା ଉଦ୍ଦେଶ୍ୟରେ କୁରୁ ରାଜସଭାରେ ଅନେକ ରାଜା ଓ ରାଜକୁମାରଙ୍କ ସମ୍ମୁଖରେ କୌରବମାନେ ତାଙ୍କୁ ଉଲ୍ଲଂଘନ କରିବାକୁ ଚେଷ୍ଟା କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଦିବ୍ୟ କୃପା ତାଙ୍କୁ ସେଥିରୁ ରକ୍ଷା କରିଥିଲା। ଦ୍ରୁତ କ୍ରୀଡ଼ାରେ ପରାସ୍ତ ହୋଇ ପାଣ୍ଡବମାନେ ନିଜର ରାଜ୍ୟ ହରାଇବା ସହିତ 13 ବର୍ଷର ବନବାସ କରିବାକୁ ବାଧ୍ୟ ହୋଇଥିଲେ। ବନବାସରୁ ଫେରି ପାଣ୍ଡବମାନେ ସେମାନଙ୍କର ନ୍ୟାୟଗତ ସିଂହାସନ ଫେରି ପାଇବାକୁ ଦୁର୍ଯ୍ୟୋଧନକୁ ଅନୁରୋଧ କରିଥିଲେ, କିନ୍ତୁ ଦୁର୍ଯ୍ୟୋଧନ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ରିକ୍ୱେଷ୍ଟ ଡିନାଇଡ୍ କରିଦେଇଥିଲେ। ପରିଶେଷରେ ପାଣ୍ଡବମାନେ ଅତିକ୍ରମେ 5ଟି ଗ୍ରାମ ଦୁର୍ଯ୍ୟୋଧନ ମାଗିଥିଲେ, କିନ୍ତୁ ଅହଙ୍କାରୀ ଦୁର୍ଯ୍ୟୋଧନ ସେମାନଙ୍କୁ ସୂଚକ୍ର ମେଦିନପୁର ଦେବା ପାଇଁ ମଧ୍ୟ ମନା କରିଥିଲେ। ଏସବୁ ସତ୍ତ୍ୱେ ପାଣ୍ଡବମାନେ ଅତ୍ୟନ୍ତ ସହିଷ୍ଣୁ ଏବଂ କ୍ଷମାଶୀଳ ଥିଲେ, କିନ୍ତୁ ପରିଶେଷରେ ଯୁଦ୍ଧ ହେବା ନିଶ୍ଚିତ ହୋଇ ପଡ଼ିଥିଲା। ପୃଥିବୀର ସମସ୍ତ ରାଜପୁତ୍ର ଦୁଇ ପକ୍ଷର ସମର୍ଥକ ଭାବରେ ଯୁଦ୍ଧ କ୍ଷେତ୍ରରେ ଦଣ୍ଡାୟମାନ ହୋଇଥିଲେ। ଯେତେ ରାଜକୁମାର ଥିଲେ ସେଠାରେ ସବୁ ଏକାଠିତ ହୋଇଥିଲେ ଯୁଦ୍ଧ ନିମନ୍ତେ। କିଛି କୌରବ ପକ୍ଷରେ ଆଉ କିଛି ପାଣ୍ଡବ ପକ୍ଷରେ। କୃଷ୍ଣ ନିଜ ପାଣ୍ଡବମାନଙ୍କ ପକ୍ଷରୁ ଦ୍ରୁତ ଭାବରେ ଧୃତରାଷ୍ଟ୍ରଙ୍କ ରାଜସଭାକୁ ଯାଇ ଯୁଦ୍ଧ ନକରି ଶାନ୍ତି ପ୍ରସ୍ତାବ ପ୍ରଦାନ କରିଥିଲେ। ଯେତେବେଳେ କୃଷ୍ଣଙ୍କର ପ୍ରସ୍ତାବକୁ ଧୃତରାଷ୍ଟ୍ର ତାଙ୍କ ପୁତ୍ରଗଣ ଆଗ୍ରହ ଦେଇନଥିଲେ, ସେତେବେଳେ ଯୁଦ୍ଧ ଅବଶ୍ୟମ୍ଭାବୀ ହୋଇପଡ଼ିଥିଲା। ଅତ୍ୟନ୍ତ ଧର୍ମନୀତି ସମ୍ପନ୍ନ ପାଣ୍ଡବମାନେ ଜାଣିପାରି ନଥିଲେ ଯେ ଶ୍ରୀକୃଷ୍ଣ ପରମ ପୁରୁଷ ଭଗବାନ। ଅପରପକ୍ଷେ ଧୃତରାଷ୍ଟ୍ରଙ୍କର ଅଧାର୍ମିକ ପୁତ୍ରଗଣ ଏହା ଜାଣିପାରି ନଥିଲେ। ଭଗବାନ ଦୁଇ ପକ୍ଷର ଅନୁରୋଧ ଅନୁସାରେ ଯୁଦ୍ଧରେ ନିଜେ ଅସ୍ତ୍ର ଧାରଣ କରିବେ ନାହିଁ, କିନ୍ତୁ ଯିଏ ଆଗ୍ରହ ପ୍ରକାଶ କରିବ ତା ପାଖରେ ଅପରିମିତ ଶକ୍ତିର ଅଧିକାରୀ ଯାଦବ ସୈନ୍ୟବାହିନୀ ରହିବେ ଓ ଅପରପକ୍ଷରେ ଭଗବାନ କୃଷ୍ଣ କେବଳ ଜଣେ ପରାମର୍ଶଦାତା ରହିବେ। ଏହି ସର୍ତ୍ତ ଅନୁସାରେ ଅସାଧାରଣ ରାଜନୀତିକ ଦୁର୍ଯ୍ୟୋଧନ କୃଷ୍ଣଙ୍କ ପକ୍ଷ ନ ଚାହିଁ ଯାହା ଦୁର୍ଯ୍ୟୋଧନଙ୍କ ଇଚ୍ଛା। ଅପରପକ୍ଷେ କହିବାକୁ ଗଲେ କୃଷ୍ଣଙ୍କର ସୈନ୍ୟ ତାଙ୍କୁ ଦରକାର ଥିଲା, ଭଗବାନ କୃଷ୍ଣ ନୁହେଁ। ନ ଚାହିଁ ସୈନ୍ୟବାହିନୀକୁ ନେଇଥିଲା, କିନ୍ତୁ ପାଣ୍ଡବମାନେ ଏକମାତ୍ର ଶ୍ରୀକୃଷ୍ଣଙ୍କ ତାଙ୍କର ସମର୍ଥକ ଭାବରେ ପାଇଁ ଅତି ଖୁସି ହୋଇଥିଲେ। ଏହିପରି ଭାବେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥର ସାରଥୀ ହୋଇଥିଲେ। ଦୁଇ ପକ୍ଷର ସେନାବାହିନୀ ଯୁଦ୍ଧ ପାଇଁ ଉଦ୍ୟତ ଥିବା ସମୟରେ ଧୃତରାଷ୍ଟ୍ର ତାଙ୍କର ସଚିବ ସଞ୍ଜୟଙ୍କୁ ଉଦ୍ବିଗ୍ନତା ଯୁଦ୍ଧର ଘଟଣାବଳୀ ଜାଣିବାକୁ ପଚାରିଥିଲେ। ଦୃଷ୍ଟରାଷ୍ଟ୍ର କହିଲେ ଦୁର୍ଯ୍ୟୋଧନଙ୍କ ବାପା ସଞ୍ଜୟଙ୍କୁ କହିଥିଲେ। ସେମାନେ କଣ କଲେ?
ଏହି ପରିପ୍ରେକ୍ଷୀରେ ଭଗବତ ଗୀତାର ଉଦ୍ଭୁତ ହୋଇଥିଲା। ଏହି ପ୍ରକାର ଭଗବତ ଗୀତାର ସମଗ୍ର ପୃଷ୍ଠଭୂମି ପ୍ରସ୍ତୁତ ହୋଇଥିଲା, କେବଳ ଏହାର ଅନୁବାଦ ତଥା ଭାଷାର ସଂକ୍ଷିପ୍ତ ଟିପ୍ପଣୀ ଆବଶ୍ୟକତା ଥିଲା। ସାଧାରଣ ଅନୁବାଦ ସାଧାରଣ ଅନୁବାଦ କଣ? ଭଗବତ ଗୀତାର ଇଂରାଜୀ ଅନୁବାଦ କରିବା ସମୟରେ ମହାଭାରତ ଏକ ସାଧାରଣ ଏବଂ ଆକର୍ଷଣୀୟ ପୌରାଣିକ ଘଟଣା ବୋଲି ବର୍ଣ୍ଣନା କରୁଥାନ୍ତି ନା ବୋଲେ। ଏଥିସହିତ ସେମାନେ ନିଜର ବ୍ୟକ୍ତିଗତ ଚିନ୍ତନ ଆଧାରରେ ଶ୍ରୀକୃଷ୍ଣ ଜଣେ ଇତିହାସ ପ୍ରତିଷ୍ଠିତ ମହାନ ବ୍ୟକ୍ତି ଭାବରେ ଗ୍ରହଣ କରନ୍ତି। କିନ୍ତୁ କିନ୍ତୁ ଗୀତାର ଲକ୍ଷ୍ୟ ବିଷୟବସ୍ତୁ ହେଉଛି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ଯାହା ଗୀତା ନିଜେ କହିଛନ୍ତି। ଏହି ଅନୁବାଦ ତଥା ଏହା ସହିତ ଥିବା ଭାଷ୍ୟ କୃଷ୍ଣଙ୍କ ଆଡ଼କୁ ନିର୍ଦ୍ଦେଶିତ କରେ। ଏହା ଶ୍ରୀକୃଷ୍ଣଙ୍କ ଠାରୁ ପାଠକୁ ଦୂରେଇ ଦିଏ ନାହିଁ। ଏହି ପ୍ରକାର ଭଗବତ ଗୀତା ମୌଳିକ ରୂପରେ ପ୍ରସ୍ତୁତ ହୋଇଅଛି। ଯେହେତୁ ଭଗବତ ଗୀତାର ବିଷୟବସ୍ତୁ କୃଷ୍ଣଙ୍କ ଦ୍ୱାରା କଥିତ ଏବଂ ଅନ୍ତତୋଗତ୍ୟା କୃଷ୍ଣ ହିଁ ଏହାର ଲକ୍ଷ୍ୟ ଅଟନ୍ତି, ଏହି ବିଶେଷତାକୁ ଦୃଷ୍ଟି ଦିଆଯାଏ। ଭଗବତ ଗୀତା ମୌଳିକ ରୂପରେ ଅନୁଦିତ ହୋଇଛି। Deep research, deep research. ଏହାର ଅର୍ଥ ହେଲା ଆଜିର ଡେଟ୍ରେ ଯୋଉ ମାନେ ଜ୍ଞାନ ଗୁଡାକ ଆମେ ମାନେ ଯେମିତିକି ମାଇଣ୍ଡ ଅଫ ଥଟ୍ସ, ଚିନ୍ତାଧାରା ଆମେ ପ୍ରକାଶ କରୁଛି। ଚିନ୍ତାଧାରା ମାନେ ମାଇଣ୍ଡରେ ଯେମିତି ଯେମିତି ଜିନିଷ ଚାଲୁଛି ରିଅଲ ଲାଇଫ ଭିତରେ ଏହାକୁ ଭଗବାନ କେମିତି ସଲ୍ୟୁସନ ସହିତ ମେଣ୍ଟାଲ କେମିତି ନିଜକୁ ଷ୍ଟ୍ରଙ୍ଗ କରିବା ତାହା ବିଷୟରେ ଏହା ଜଣେ। କୃଷ୍ଣ ଯେଉଁ ଉଦ୍ଦେଶ୍ୟରେ ବ୍ରହ୍ମାଙ୍କର ଏକ ଦିନ ମଧ୍ୟରେ ଅର୍ଥାତ୍ ପ୍ରତି ହଜାର ଲକ୍ଷ ଅହିତ ନିୟୁତ ଏକ୍ଜାକ୍ଟଲି ନମ୍ବର ମତେ ମନେ ନାହିଁ। ବର୍ଷରେ ଧରାଧାମକୁ ଆସନ୍ତି ସେହି ଉଦ୍ଦେଶ୍ୟ ଜ୍ଞାପନ 8600000। ବର୍ଷରେ ଧରାଧାମକୁ ଆସନ୍ତି ସେହି ଉଦ୍ଦେଶ୍ୟ ଜ୍ଞାପନ କରିବା ହେଲା ଆମର ଏକମାତ୍ର ଲକ୍ଷ୍ୟ। ଠିକ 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 ଅଛି ଭାଇ ହେଲା। ଜ୍ଞାନ ହିସାବରେ ଗୋଟେ ମନେ ରଖିଥାଉ କି ଆମର ଆମର ଇତିହାସ ଇତିହାସ ଏମିତି ଥିଲା।
ସେ ଜିନିଷଟା ତ ମନେ ରଖ, ମାନେ ଜଷ୍ଟ ଖାଲି ଜ୍ଞାନ, ଜଷ୍ଟ ଖାଲି ଜ୍ଞାନ। ହୁଁ। ଲେଖା ବି, ବିଶେଷ କରି ଏଇ କଳି ଯୁଗରେ ଲୋକମାନେ ସାଧାରଣତଃ କୃଷ୍ଣଙ୍କର ବହିରଙ୍ଗା ଶକ୍ତି ପ୍ରତି ତ ଆକୃଷ୍ଟ ହୋଇପଡ଼ିଛନ୍ତି ଏବଂ ସେମାନେ ଭ୍ରସମ୍ପତ ହୋଇପାରୁଛନ୍ତି। ଭୌତିକ ସୁଖ ସମୁଦ୍ର ଅଭିଭୂତ କରାଗଲେ ପ୍ରତ୍ୟେକ ଲୋକ ସୁଖୀ ହୋଇପଡ଼ିବେ। ଏହି ବହିରଙ୍ଗା ଶକ୍ତି ବା ଭୂତ ପ୍ରକୃତି ଶକ୍ତି ବଳଶାଳୀ। ପ୍ରତ୍ୟେକ ଭୂତ ପ୍ରକୃତିର କଠିନ ନିୟମରେ ଖୁବ୍ ଦୃଢ଼ ଭାବରେ ଆବଦ୍ଧ ହୋଇ ପଡ଼ିଛି। ସେମାନଙ୍କର ସମ୍ବନ୍ଧରେ ଜ୍ଞାନ ନାହିଁ ବା ସେମାନେ ଏକଥା ଜାଣିପାରନ୍ତି ନାହିଁ। ଆନନ୍ଦ ଭାଇ ଭଗବାନଙ୍କର କୃଷ୍ଣ କୃଷ୍ଣ ଅଟେ। ମାନେ ଆମର କହିବାକୁ ଗଲେ ଜ୍ଞାନ ନାହିଁ ବା ସେମାନେ ମାନେ ଆମେ ମାନେ ଏକଥା ଜାଣୁନାହୁଁ ଜୀବ ଆନନ୍ଦମୟ ଭାବେ ନିଜ ଭଗବାନଙ୍କର ଅଂଶବିଶେଷ ଅଟୁ ଏବଂ ଏହି ପ୍ରକାରେ ତାର ସ୍ୱାଭାବିକ କ୍ରିୟା ହଉଛି ପ୍ରତ୍ୟକ୍ଷ ଭାବେ ଭଗବାନଙ୍କର ସେବା କରିବା, ମାନେ ଭଗବାନଙ୍କର ଆମେ ସେବା କରିବା। କିନ୍ତୁ ମାୟାର ମୋହିନୀ, ମାୟା ମାନେ ତମେ ଜାଣିଛ ସୁଖ, କିନ୍ତୁ ମାୟାର ମୋହିନୀ ଆକର୍ଷଣ ଯୋଗୁଁ ବ୍ୟକ୍ତି ବିଭିନ୍ନ ପ୍ରକାର ନିଜର ଇନ୍ଦ୍ରିୟ ଗଣକୁ ସୁଖ ଦେବା ନିମିତ୍ତ ଚେଷ୍ଟା କରୁଛି ଏବଂ ତଦ୍ୱାରା ସୁଖୀ ହେବାକୁ ଚାହୁଁଛି, କିନ୍ତୁ ତଦ୍ୱାରା ସେ କଦାପି ସୁଖୀ ହେଇପାରିବ ନାହିଁ। ମାନେ ମାନେ ଅର୍ଥାତ୍ କହିବା ହେଲା ମାନେ ମାଇଣ୍ଡରେ ଗୋଟେ ଟେନସନ ଗଲା, ଠିକ ଅଛି, ସିଗରେଟ ପିଇଦେଲି ଗୋଟେ, ଠିକ ଅଛି, ସେଟା ସେଇ ଟାଇମକୁ ହିଁ ଆଡଜଷ୍ଟ କରିବ, ବାକି ଟାଇମରେ ଟେନସନ ହେଲେ ସେଟା ତମେ କେମିତି ସଲ୍ଭ କରିବ? ସେଇ ଜିନିଷଟା ଏଇଟା କୁହାଯାଇଛି। କିନ୍ତୁ ତଦ୍ୱାରା ସେ କଦାପି ସୁଖୀ ହେଇପାରିବ ନାହିଁ। ବ୍ୟକ୍ତି ନିଜର ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବା ପରିବର୍ତ୍ତେ ଭଗବାନଙ୍କର ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବାକୁ ଚେଷ୍ଟା କରିବା ଉଚିତ। ତାହା ହଉଛି ଜୀବନର ସର୍ବୋଚ୍ଚ ସିଦ୍ଧି। ମାନେ ଇନ୍ଦ୍ରିୟ କଣ? ଇନ୍ଦ୍ରିୟ କଣ? ଯୋଉ କିଛି ମାନେ ଏଇ ଜିନିଷ ଟା ମତେ ଆଇଲାନି କି ଏଇ ଜିନିଷ ଟା ମତେ ମିଳିଲାନି, ଏଇ ଜିନିଷ ଦ୍ୱାରା ମୋର କାମ ହେଇପାରିଲା ନାହିଁ, ଆରେ ଠିକ ଅଛି ନା, ନହେଲା ନାହିଁ, କଣଟା କଣ୍ଟ୍ରୋଲ ୟୋର ଇମୋସନ, ଇମୋସନକୁ କଣ୍ଟ୍ରୋଲ କର। ମନ ୟାଡ ସ୍ୟାଡ ଭାଗୁଥାଏ, ୟାକୁ ଦେଖ ତାକୁ ଦେଖ ତାକୁ ଦେଖ ତାକୁ ଦେଖ, କିନ୍ତୁ ମତେ, ତମମାନଙ୍କୁ ତ କହିବିନି, ମତେ ଫୋକସ କରିବାର ଅଛି। ଆପଣ ମାନେ ବି ଟ୍ରାଏ କରିପାରନ୍ତି। ଭଗବାନ ଏହା ଚାହାନ୍ତି ଏବଂ ତୁମଠାରୁ ଏହା ଦାବି କରନ୍ତି। ବ୍ୟକ୍ତିଙ୍କୁ ଭଗବତ ଗୀତାର ଏ ମୁଖ୍ୟ କଥାଟିକୁ ବୁଝିବାକୁ ପଡିବ। ହଁ, ଉପକ୍ରମଣିକା।
ଏବେ ଇଣ୍ଟ୍ରୋଡକ୍ସନ ହଉଛି। ଏବେ ଇଣ୍ଟ୍ରୋଡକ୍ସନ ମାନେ ଯେତିକି ତାର ତଥ୍ୟ ଆମେ ଜାଣିବା ପୂର୍ବରୁ ପଢିବା କଥା ତାହା ଆମେ ପଢିବା। ଓମ୍ ଅଜ୍ଞାନ ତିମି ରାଧଂସ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳନସି ଯେନ ତସ୍ୟ ଶ୍ରୀ ଗୁରୁବେ ନମଃ। ଶ୍ରୀ ଚୈତନ୍ୟ ମନ ଭୀଷ୍ଟ ସ୍ଥାପିତ ଯେନ ଭୂତଳେ ସ୍ୱୟଂ ରୂପ କଦା ମହ୍ୟ ଦଦାତି ସ୍ୱ ପଦାନ୍ତିକ। ମାନେ ଏହାର ଅର୍ଥ ହେଲା ମୁଁ ଯୋଉ ଅନ୍ଧକାର ଅନ୍ଧକାର ମଧ୍ୟରେ ଜନ୍ମ ହେଇଥିଲି ଏବଂ ମୋର ଗୁରୁ ଜ୍ଞାନ ଲୋକ ଦ୍ୱାରା ମୋର ଚକ୍ଷୁ ଖୋଲିଦେଲେ, ମୁଁ ତାଙ୍କ ମୁଁ ତାଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ହରି ଯେଉଁ ଶ୍ରୀଳ ରୂପ ଗୋସ୍ୱାମୀ ପ୍ରଭୁପାଦ ଏ ଭୈଦିକ ଦୁନିଆରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଲକ୍ଷ୍ୟ ପୂରଣ କରିବା ନିମିତ୍ତ ଏହି ଜ୍ଞାନ ସଂସ୍ଥାପନ କରିଯାଇଛନ୍ତି, ସେ କେବେ ତାଙ୍କ ପାଦପଦ୍ମରେ ମୋତେ ଆଶ୍ରୟ ଦେବେ। ବନ୍ଦେହ ଶ୍ରୀ ଗୁର ଶ୍ରୀ ଜ୍ୟୋତୁ ପଦ କମଳ ଶ୍ରୀ ଗୁରୁ ବୈଷ୍ଣବାସ୍ୟ ଶ୍ରୀ ରୂପ ଶ୍ରାଜ୍ଞାତ ସହ ରଘୁନାଥ ତତ୍ସଜୀବମ୍ ସାଦ୍ୟତ ସାବଧୂତ ପରିଜନ ସହିତ କୃଷ୍ଣ ଚୈତନ୍ୟ ଦେବମ୍ ଶ୍ରୀ ରାଧାକୃଷ୍ଣ ପାଦନ୍ ସହଗଣ ଲଳି ଶ୍ରୀ ବିଶାଖାନ୍ବିତାଶ୍ଚ। ଏହାର ଅର୍ଥ, ମୋର ଶ୍ରୀ ଗୁରୁଦେବଙ୍କର ପାଦପଦ୍ମରେ ଏବଂ ସମସ୍ତ ବୈଷ୍ଣବଙ୍କର ପାଦପଦ୍ମରେ ମୁଁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଶ୍ରୀଳ ରୂପ ଗୋସ୍ୱାମୀ, ତାଙ୍କର ଜ୍ୟେଷ୍ଠ ଭ୍ରାତା ଶ୍ରୀଳ ସନାତନ ଗୋସ୍ୱାମୀ, ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ, ଶ୍ରୀ ରଘୁନାଥ ଭଟ୍ଟ, ଶ୍ରୀ ଗୋପାଳ ଭଟ୍ଟ ଏବଂ ଶ୍ରୀ ଜୀବ ଗୋସ୍ୱାମୀଙ୍କ ପାଦପଦ୍ମରେ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ଗଦାଧର ଶ୍ରୀବାସ ଓ ଅନ୍ୟ ସାଥୀଗଣ, ଶ୍ରୀକୃଷ୍ଣ ଚୈତନ୍ୟ ଏବଂ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଶ୍ରୀ ଲଳିତା ଓ ଶ୍ରୀ ବିଶାଖା ଆଦି ସଖୀ ବୃନ୍ଦଙ୍କ ସହ ଶ୍ରୀମତୀ ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କୁ ମୋର ଭକ୍ତିପୂର୍ଣ୍ଣ ଜଣାଉଛି। हे କୃଷ୍ଣ କରୁଣା ସୁନ୍ଦର ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଏହାର ଅର୍ଥ ହେଲା, ହେ ପ୍ରିୟ କୃଷ୍ଣ, ଆପଣଙ୍କର ଦୁଃଖୀ ଜନର ବନ୍ଧୁ ଏବଂ ସୃଷ୍ଟିର ମୂଳ ଅଟନ୍ତି। ଆପଣ ଗୋପୀମାନଙ୍କର ପ୍ରଭୁ ଏବଂ ଶ୍ରୀମତୀ ରାଧାରାଣୀଙ୍କର ପ୍ରେମିକ ଅଟନ୍ତି। ମୁଁ ଆପଣଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷ ଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟ। ରାଧେ ରାଧେ। ମୁଁ ଶ୍ରୀମତୀ ରାଧାରାଣୀଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି, ଯାହାଙ୍କର ଶରୀର କାନ୍ତି ଆଉଟ ସୁନା ଭଳି ଏବଂ ଯିଏକି ବୃନ୍ଦାବନର ଅଧୀଶ୍ୱରୀ ଅଟନ୍ତି। ହେ ଶ୍ରୀମତୀ ରାଧାରାଣୀ, ଆପଣ ରାଜା ବୃଷଭାନୁଙ୍କର କନ୍ୟା ଏବଂ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ବାଞ୍ଛା କଳ୍ପତରୁ ଭଶ୍ଚ କୃପା ସୁନ୍ଦର ପତିତାନ ପାବନ ବୈଷ୍ଣବ ନମୋ ନମଃ। ଭଗବାନଙ୍କର ଯେଉଁ ବୈଷ୍ଣବ ଭକ୍ତଗଣ ବାଞ୍ଛାକଳ ସଦୃଶ ସମସ୍ତଙ୍କର ମନୋକାମନା ପୂରଣ କରିପାରନ୍ତି ଏବଂ ଯେଉଁମାନେ ପତିତ ଜୀବନ ମାନଙ୍କ ପ୍ରତି ଅତ୍ୟନ୍ତ ସହାନୁଶୀଳ, ସେହି ଭକ୍ତ ବୈଷ୍ଣବଗଣ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ ଗଦାଧର, ଶ୍ରୀ ବାସାଦି ଗୌର ଭକ୍ତି ବୃନ୍ଦ। ମୁଁ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ ଗଦାଧର, ଶ୍ରୀବାସ ଏବଂ ଅନ୍ୟ ସମସ୍ତ ଭକ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।
କେତେ ରେଷ୍ଟ। ଅର୍ଜୁନ ବିଷାଦ ଯୋଗ କୁରୁକ୍ଷେତ୍ରରେ ଯୁଦ୍ଧ ଭୂମିରେ ସୈନ୍ୟ ଦର୍ଶନ। ଶ୍ଲୋକ ବି କହିବି, ତାର ମିନିଂ ବି କହିବି। ଧୃତରାଷ୍ଟ୍ର ଉଚ୍ଚ ମାନେ ଧୃତରାଷ୍ଟ୍ର କହିଲେ ଧର୍ମ କ୍ଷେତ୍রে শ্লোক 1 ধৃতরাষ্ট্র উচ্চাব ধর্মক্ষেত্রে কুরুক্ষেত্রে সমবেতা ଯୁଜୁସ୍ତବ୍ୟ ମାମକା ପାଣ୍ଡବାଶ୍ଚ କିମ କୁର୍ବୁତ ସଞ୍ଜୟ। ଏହାର ଅର୍ଥ ହେଲା ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ମୋ ପୁତ୍ରଗଣ ଏବଂ ପାଣ୍ଡୁପୁତ୍ରଗଣ ଯୁଦ୍ଧ କରିବାକୁ ଇଚ୍ଛା କରି ତୀର୍ଥକ୍ଷେତ୍ରେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ନାମକ ସ୍ଥାନରେ ଏକତ୍ର ହୋଇ କଣ କଲେ? ମାନେ ଏହାର ଅର୍ଥ ଭଗବତ ଗୀତାର ଭଗବତ ବିଜ୍ଞାନ ଅଟେ। ପୃଥିବୀର ଚାରିଆଡେ ସମସ୍ତେ ଏହା ପାଠ କରନ୍ତି। ଗୀତା ମହାତ୍ମାରେ ଗୀତା ପାଠର ମହିମା କଥା କୁହାଯାଇଛି। ସେଥିରେ କୁହାଯାଇଛି ଯେ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଭକ୍ତଙ୍କର ସହାୟତା ବଡ ଯନ୍ତ୍ରର ସହିତ ଭଗବତ ଗୀତାର ପାଠ କରିବା ଉଚିତ ଏବଂ ସେଥିରେ କୌଣସି ବ୍ୟକ୍ତିଗତ ବ୍ୟାଖ୍ୟା ବା ମତାମତ ନ ଯୋଡ଼ି ତାହାକୁ ବୁଝିବାକୁ ଚେଷ୍ଟା କରିବା ଉଚିତ। କିପରି ଭଗବତ ଗୀତାକୁ ଭଲ ଭାବରେ ବୁଝିବାକୁ ହେବ ତାହାର ଉଦାହରଣ ଭଗବତ ଗୀତାରେ ହିଁ ଅଛି। ଅର୍ଜୁନ ପ୍ରତ୍ୟକ୍ଷ ଭାବେ ଭଗବାନଙ୍କ ଠାରୁ ଗୀତାବାଣୀ ଶ୍ରବଣ କରିଛନ୍ତି ଏବଂ ସେ ଯେପରି ଏହାକୁ ବୁଝିଲେ ସମସ୍ତେ ସେହିପରି ଭାବରେ ବୁଝିବା ଉଚିତ। ଯଦି କେହି ଭାଗ୍ୟବାନ ଲୋକ କୌଣସି ବ୍ୟକ୍ତିଗତ ବ୍ୟାଖ୍ୟା ଗ୍ରହଣ ନ କରି ଅର୍ଜୁନଙ୍କ ଭଳି ଗୁରୁ ପରମାରେ ଆସୁଥିବା ଗୁରୁଙ୍କ ଠାରୁ ଭଗବତ ଗୀତା ବୁଝେ, ତାହେଲେ ସେ ସମସ୍ତ ବୈଦିକ ଜ୍ଞାନ ଏବଂ ପୃଥିବୀର ସମସ୍ତ ଶାସ୍ତ୍ର ଜ୍ଞାପକୁ ଟପିଯିବ। ଅନ୍ୟ ଗ୍ରନ୍ଥ ମନ୍ଥରେ ଯାହା ଅଛି ସବୁ ଭଗବତ ଗୀତାରେ ଅଛି, କିନ୍ତୁ ପାଠକ ଆହୁରି ଏପରି ଅନେକ କଥା ଭଗବତ ଗୀତାରେ ପାଇବ ଯାହା ଅନ୍ୟ କୌଣସି ଗ୍ରନ୍ଥରେ ମିଳିବ ନାହିଁ। ତାହା ହେଉଛି ସ୍ୱତନ୍ତ୍ର ମାନଦଣ୍ଡ। ଏହା ହେଉଛି ପୂର୍ଣ୍ଣ ଭଗବତ ବିଜ୍ଞାନ, କାରଣ ଏହା ପ୍ରତ୍ୟକ୍ଷ ଭାବରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ହିଁ କୁହାଯାଇଛି। ଯଦି ତମକୁ ବୁଝିବାକୁ ଅଛି ତ ବିନା କ୍ୱେଶ୍ଚିନ୍ କର, କିନ୍ତୁ ଏଇ ଜିନିଷଟା କହିଛି ସେଇ ଜିନିଷଟା କହିବ ନାହିଁ। ଆଗ ବୁଝ, ତାପରେ କ୍ୱେଶ୍ଚିନ୍ କର। ବୁଝ ତାପରେ କ୍ୱେଶ୍ଚିନ୍ କର। ଧୃତରାଷ୍ଟ୍ର ଏବଂ ସଞ୍ଜୟଙ୍କ ମଧ୍ୟରେ ମହାଭାରତ ବର୍ଣ୍ଣିତ ହୋଇଥିବା ଏ ଯେଉଁ ବିଷୟରେ ଆଲୋଚନା କରାଗଲା, ତାହା ଏହି ମହାନ ଦର୍ଶନ ଶାସ୍ତ୍ର ମୌଳିକ ନୀତି ରୂପେ ପ୍ରତିଷ୍ଠିତ ହୋଇଯାଇଛି। ଜଣାଯାଇଛି ଯେ ଏହି ଦର୍ଶନ କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ହିଁ ପ୍ରକାଶ କରାଯାଇଅଛି। କୁରୁକ୍ଷେତ୍ର କେଉଁ ଅବସରଣ ବୈଦିକ ଯୁଗରୁ ଏକ ପବିତ୍ର ତୀର୍ଥ ସ୍ଥାନ ରୂପେ ଖ୍ୟାତି ଲାଭ କରିଆସିଛି। ସେତେବେଳେ ଭଗବାନ ସ୍ୱୟଂ ଧରାଧାମରେ ଲୋକଶିକ୍ଷା ନିମିତ୍ତ ଉପସ୍ଥିତ ଥିଲେ। ସେତିକି ବେଳେ ଏ ଦର୍ଶନ ଭଗବାନଙ୍କ ଦ୍ୱାରା ହିଁ କୁହାଯାଇଅଛି। ଏଠାରେ ବ୍ୟବହୃତ ଧର୍ମକ୍ଷେତ୍ର, ଯେଉଁଠାରେ ବ୍ରତବିଧି ଧର୍ମନୀତି ଅନୁଷ୍ଠିତ ହୁଏ, ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ, କାରଣ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ପରମ ପୁରୁଷ ଭଗବାନ ଅର୍ଜୁନଙ୍କ ପକ୍ଷରେ ଥିଲେ। କୌରବମାନଙ୍କର ପିତା ଧୃତରାଷ୍ଟ୍ର ଯୁଦ୍ଧରେ ତାଙ୍କର ପୁତ୍ରମାନଙ୍କ ବିଜୟ ସମ୍ବନ୍ଧରେ ବଡ଼ ସନ୍ଦିହାନ ଥିଲେ। ଏହି ସନ୍ଦେହରେ ପଡ଼ି ସେ ତାଙ୍କର ସଚିବ ସଞ୍ଜୟକୁ ପ୍ରଶ୍ନ କଲେ, ମୋ ପୁତ୍ରଗଣ ଓ ପାଣ୍ଡୁପୁତ୍ରଗଣ କଣ କଲେ? ସେ ଏକଥା ଭଲ ଭାବରେ ଜାଣିଥିଲେ ଯେ ତାଙ୍କର ପୁତ୍ର ଏବଂ ତାଙ୍କ ସାନ ଭାଇ ପାଣ୍ଡୁଙ୍କ ପୁତ୍ରଗଣ ଯୁଦ୍ଧ କରିବା ନିମିତ୍ତ ଦୃଢ଼ ନିଶ୍ଚିତ ହୋଇ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଏକତ୍ରିତ ହୋଇଛନ୍ତି, ମାନେ ସଭିଏ ଏକାଠି ହୋଇଛନ୍ତି। ତଥାପି ତାଙ୍କର ପ୍ରଶ୍ନ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାଇ ଭାଇ ମଧ୍ୟରେ ହେଉଥିବା ଯୁଦ୍ଧର ଗୋଟିଏ ଆପୋଷ ମିଳାମିଶା ହୋଇଯାଉ, ଏହା ସେ ଚାହୁଁନଥିଲେ, କିନ୍ତୁ ଏହି ଯୁଦ୍ଧରେ ତାଙ୍କର ପୁତ୍ରମାନଙ୍କର ଭାଗ୍ୟ କଣ ହେବ ତାହା ସେ ଜାଣିବାକୁ ଚାହୁଁଥିଲେ। ଯେହେତୁ କୁରୁକ୍ଷେତ୍ରରେ ଯୁଦ୍ଧ ହେବାକୁ ଯାଉଛି, ତେଣୁ ଧୃତରାଷ୍ଟ୍ର ବଡ଼ ଶଙ୍କାକୁଳ ହୋଇପଡ଼ିଥିଲେ, କାରଣ ଯୁଦ୍ଧ ଉପରେ ଧର୍ମକ୍ଷେତ୍ର ବା ତୀର୍ଥସ୍ଥାନର ଖୁବ୍ ପ୍ରଭାବ ଅଛି। ଏ କୁରୁକ୍ଷେତ୍ର ସମ୍ବନ୍ଧରେ ବେଦରେ ବର୍ଣ୍ଣନା ରହିଛି। ଏହା ତୀର୍ଥସ୍ଥଳଟି ଦେବଲୋକର ଅଧିବାସୀ ଦେବତା ମାନଙ୍କର ମଧ୍ୟ ପୂଜସ୍ଥଳ ଅଟେ।
ସେ ଭଲ ଭାବରେ ଜାଣିଥିଲେ ଯେ କୁରୁକ୍ଷେତ୍ର ରୂପ ଧର୍ମକ୍ଷେତ୍ରରେ ଅନୁଷ୍ଠିତ ଯୁଦ୍ଧଟି ଅର୍ଜୁ ଅର୍ଜୁନ ଆଦି ପାଣ୍ଡବମାନଙ୍କ ପକ୍ଷରେ ଅନୁକୂଳ ହେବ, କାରଣ ସେମାନେ ପାଣ୍ଡବମାନେ ସ୍ୱଭାବତଃ ଧାର୍ମିକ। ସଞ୍ଜୟ ବ୍ୟାସଦେବଙ୍କର ଶିଷ୍ୟ ଥିଲେ, ତେଣୁ ବ୍ୟାସଙ୍କ କୃପାରୁ ସେ ଧୃତରାଷ୍ଟ୍ରଙ୍କ କୋଠରୀ ମଧ୍ୟରେ ବସି ରହିଥିଲେ ସୁଦ୍ଧା କୁରୁକ୍ଷେତ୍ର ଯୁଦ୍ଧଭୂମିରେ କଣ ହଉଛି ସେ ସବୁ କିଛି ଦେଖି ପାରୁଥିଲେ। ତେଣୁ ଧୃତରାଷ୍ଟ୍ର ଯୁଦ୍ଧର ଘଟଣାବଳୀ ସମ୍ପର୍କରେ ତାଙ୍କୁ ପଚାରିଲେ। ପାଣ୍ଡବମାନେ ଓ ଧୃତରାଷ୍ଟ୍ର ପୁତ୍ରଗଣ ଏକ ପରିବାର ଅଟନ୍ତି, କିନ୍ତୁ ଧୃତରାଷ୍ଟ୍ରଙ୍କ ମନ ଏଠାରେ ଉନ୍ମୁକ୍ତ ହୋଇଯାଇଛି। ସେ ଜାଣିଶୁଣି କେବଳ ତାଙ୍କର ପୁତ୍ରମାନ କୌରବ ବୋଲି କହୁଛନ୍ତି ଏବଂ ପାଣ୍ଡୁଙ୍କ ପୁତ୍ରମାନ ବଂଶକୁ ଅଲଗା କରିଦେଇଛନ୍ତି। ତାପରେ କହିବି। ତେଣୁ ଧୃତରାଷ୍ଟ୍ରଙ୍କର ତେଣୁ ଧୃତରାଷ୍ଟ୍ରଙ୍କର ପାଣ୍ଡୁଙ୍କ ପୁତ୍ରମାନଙ୍କ ତାଙ୍କର ଭାତୃପୁତ୍ର ସହ କି ପ୍ରକାର ସମ୍ପର୍କ ଥିଲା, ଜଣେ ବ୍ୟକ୍ତି ଭଲରେ ବୁଝିପାରିବ ଏବଂ ସେଥିରୁ ଧୃତରାଷ୍ଟ୍ରଙ୍କର ସ୍ଥାନ କେଉଁଠି ଜାଣିପାରିବ। ଯେପରି ଧାନ କ୍ଷେତରେ ଅନେକ ବାଳୁଙ୍ଗା ଥାଏ ଏବଂ କୃଷକ ସେଗୁଡ଼ିକୁ ଉପାଡ଼ି ଫୋପାଡ଼ି ଦିଏ, ଠିକ୍ ସେହିପରି ଏ ଘଟଣା ପ୍ରାରମ୍ଭ ଧର୍ମର ପିତା ଭଗବାନ ଶ୍ରୀକୃଷ୍ଣ ଉପସ୍ଥିତ ଥିବା ଧର୍ମକ୍ଷେତ୍ରରେ କୁରୁକ୍ଷେତ୍ରରେ ଦୁର୍ଯ୍ୟୋଧନ ଆଦି ଧୃତରାଷ୍ଟ୍ର ପୁତ୍ରଗଣ ଏବଂ ସେଠାରେ ଉପସ୍ଥିତ ଅନ୍ୟ ସମସ୍ତ କୁଳବାଳୁଙ୍କ ସମସ୍ତ ଭଗବାନ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ରୂପେ ଉପାଡ଼ି ଫୋପାଡ଼ି ଦେବେ ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କ ନେତୃତ୍ୱରେ ପରିଚାଳିତ ପୂର୍ଣ୍ଣଧାମୀଙ୍କ ବ୍ୟକ୍ତିମାନଙ୍କୁ ପ୍ରତିଷ୍ଠା କରିବେ। ଧର୍ମକ୍ଷେତ୍ରରେ ଓ କୁରୁକ୍ଷେତ୍ରରେ ଶବ୍ଦ ଦୁଇଟିର ଯାହା କିଛି ଐତିହାସିକ ବୈଦିକ ଗୁରୁତ୍ୱ ଥାଉ ନା କାହିଁକି, ଏହା ହେଉଛି ପ୍ରକୃତ ତାତ୍ପର୍ଯ୍ୟ। ଶ୍ଲୋକ 2। ଦୃଷ୍ଟା ତୁ ପାଣ୍ଡବମାନଙ୍କ ଦୃଢ଼ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଂଜ୍ଞମ୍ ରାଜା ବଚନମ୍ ବ୍ରବୀତ୍। ସଞ୍ଜୟ କହିଲେ, ହେ ରାଜା, ବ୍ରଜବ୍ୟୂହରେ ସୁସଜ୍ଜିତ ପାଣ୍ଡବମାନଙ୍କର ମାନେ ପାଣ୍ଡୁଙ୍କର ପୁତ୍ରମାନଙ୍କର ସୈନ୍ୟମାନଙ୍କୁ ଦେଖିଲା ପରେ ରାଜା ଦୁର୍ଯ୍ୟୋଧନ ଗୁରୁଙ୍କ ନିକଟକୁ ଗଲେ ଏବଂ ନିମ୍ନମତେ କହିବାକୁ ଲାଗିଲେ। ଦୁର୍ଯ୍ୟୋଧନ ପାଣ୍ଡୁଙ୍କ ସେନାମାନଙ୍କୁ ଦେଖିଲେ ଆଉ ନିଜ ଗୁରୁ ପାଖକୁ ଗଲେ। ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ, ଦୁର୍ଭାଗ୍ୟ ବଶତଃ ସେ ଦିବ୍ୟ ଦୃଷ୍ଟିରୁ ମଧ୍ୟ ବଞ୍ଚିତ ହୋଇଥିଲେ। ସେ ଏକଥା ଭଲ ରକମ ଜାଣିଥିଲେ ଯେ ତାଙ୍କ ପୁତ୍ରଗଣ ମଧ୍ୟ ତାଙ୍କ ପରି ଧର୍ମନୀତି ସମ୍ବନ୍ଧରେ ଅନ୍ଧ ଅଟନ୍ତି ଏବଂ ସେ ଏକଥା ମଧ୍ୟ ନିଶ୍ଚିତ ଥିଲେ ଯେ ସେମାନେ କେବେ ହେଲେ ଆଜନ୍ମ ଧାର୍ମିକ ପାଣ୍ଡବମାନଙ୍କ ସହିତ ସନ୍ଧି କରିପାରିବେ ନାହିଁ। ତଥାପି ସେ ତୀର୍ଥସ୍ଥାନର ପ୍ରଭାବ ସମ୍ବନ୍ଧରେ ସନ୍ଦିହାନ ଥିଲେ। ସେ ଯେତେବେଳେ ସଞ୍ଜୟଙ୍କୁ ଯୁଦ୍ଧକ୍ଷେତ୍ର କଥା ପଚାରିଲେ, ସେତେବେଳେ ସଞ୍ଜୟ ତାଙ୍କ ମନ କଥା ଜାଣିପାରିଲେ। ତେଣୁ ସେ ହତାଶ ହୋଇ ପଡ଼ିଥିବା ରାଜାଙ୍କୁ ଟିକିଏ ପ୍ରେରଣା ଦେବାକୁ ଇଚ୍ଛା କଲେ ଏବଂ ସେଥିପାଇଁ ତାଙ୍କୁ ଆଶ୍ୱାସନା ବାଣୀ ଶୁଣାଇ କହିଲେ, ତାଙ୍କର ପୁତ୍ରଗଣ ତୀର୍ଥସ୍ଥାନର ପ୍ରଭାବରେ ପ୍ରଭାବିତ ହୋଇ କେବେ ହେଲେ ସନ୍ଧି କରୁନାହାନ୍ତି। ତେଣୁ ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ କହିଲେ, ତାଙ୍କ ପୁତ୍ର ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସୈନ୍ୟସଜ୍ଜା ଦେଖିଲା ପରେ ସଙ୍ଗେ ସଙ୍ଗେ ସେନାପତି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ପ୍ରକୃତି ସ୍ଥିତି ସମ୍ପର୍କରେ ସୂଚିତ କଲେ। ଯଦିଓ ଦୁର୍ଯ୍ୟୋଧନ ଏଠାରେ ରାଜା ବୋଲି କୁହାଯାଇଅଛି, ତଥାପି ଅବସ୍ଥାର ଗୁରୁତ୍ୱ ଯୋଗୁଁ ସେ ସେନାପତିଙ୍କ ନିକଟକୁ ଯାଇଥିଲେ, ତେଣୁ ସେ ଏକ ରାଜନୀତିଜ୍ଞ ହେବାକୁ ସମ୍ପୂର୍ଣ୍ଣ ଯୋଗ୍ୟ ଥିଲେ। କିନ୍ତୁ ଦୁର୍ଯ୍ୟୋଧନଙ୍କର ଏ କୂଟନୀତିଜ୍ଞ ଢାକୁଣି ଅର୍ଥାତ୍ ଜଣେ ଅତି ଦକ୍ଷ କୂଟନୀତିଜ୍ଞ ବା ରାଜନୀତିଜ୍ଞ ବୋଲି ଯାହା ବାହାରକୁ ଜଣା ପଡୁଥିଲା, ତାଙ୍କର ଆଶଙ୍କାକୁ ଛପାଇ ପାରିଲା ନାହିଁ। ପାଣ୍ଡବମାନଙ୍କର ସୈନ୍ୟସଜ୍ଜା ଦେଖି ସେ ଭୀତତ୍ରସ୍ତ ହୋଇପଡ଼ିଲେ, ଏହା ପରିଷ୍କାର ଭାବେ ଏଠାରେ ଜଣାପଡୁଥିଲା।
श्लोको 3 वैश्योत्या पाण्डुपुत्रा रामाचार्य महन्त च्वमुं बुद्ध्या द्रुपदपुत्रेण तव शिष्यण्य धीमता। यार अर्थ, हे आचार्य, पांडुपुत्र मानकर ए विराट सैन्य बाहनକୁ ଦେଖନ୍ତୁ। ଏହା ଆପଣଙ୍କର ଅତି ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ଗୁହ୍ୟାକାରରେ ସଜ୍ଜିତ ହୋଇଅଛି। ଅର୍ଥାତ୍ ଦୁର୍ଯ୍ୟୋଧନ ଜଣେ ବିଶିଷ୍ଟ କୂଟନୀତିଜ୍ଞ ଥିଲେ। ସେ ଏଠାରେ ବିଶିଷ୍ଟ ବ୍ରାହ୍ମଣ ସେନାପତି ଦ୍ରୋଣାଚାର୍ଯ୍ୟଙ୍କର ଭୁଲ ଦେଖିବାକୁ ଇଚ୍ଛା କରିଛନ୍ତି। ଦ୍ରୋଣାଚାର୍ଯ୍ୟଙ୍କର ଦ୍ରୁପଦ ରାଜାଙ୍କ ସହିତ କୌଣସି ରାଜନୈତିକ କଳହ ଥିଲା। ଦ୍ରୁପଦ ହେଉଛନ୍ତି ଅର୍ଜୁନଙ୍କ ସ୍ତ୍ରୀ, ଦ୍ରୌପଦୀଙ୍କର ପିତା। ଏ କଳହ ଯୋଗୁଁ ଦ୍ରୁପଦ ଏକ ବିରାଟ ଯଜ୍ଞାନୁଷ୍ଠାନ କଲେ। ସେ ଯଜ୍ଞରୁ ତାଙ୍କୁ ଏହି ବର ମିଳିଲା ଯେ ସେ ଏପରି ଏକ ପୁତ୍ର ଲାଭ କରିବେ ଯେ କି ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିବାକୁ ସକ୍ଷମ ହେବ। ଏ କଥା ଦ୍ରୋଣାଚାର୍ଯ୍ୟ ଭଲ ଭାବରେ ଜାଣିଥିଲେ। ସେ ଜଣେ ଉଦାର ହୃଦୟ ବିଶିଷ୍ଟ ବ୍ରାହ୍ମଣ ହୋଇଥିବାରୁ ସେଥିପାଇଁ ଯେତେବେଳେ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଅସ୍ତ୍ରବିଦ୍ୟା ଶିକ୍ଷା କରିବା ନିମିତ୍ତ ତାଙ୍କର ଶିଷ୍ୟ ହେବାକୁ ଗଲେ, ସେତେବେଳେ ସେ ଦ୍ରୋଣାଚାର୍ଯ୍ୟ ତାଙ୍କୁ ଧୃଷ୍ଟଦ୍ୟୁମ୍ନଙ୍କୁ ସମସ୍ତ ଗୁପ୍ତ ଯୁଦ୍ଧ କୌଶଳ ବିନା ଦ୍ୱିଧାରେ ଶିକ୍ଷା ଦେଇଥିଲେ। ବର୍ତ୍ତମାନ କୁରୁକ୍ଷେତ୍ର ଯୁଦ୍ଧରେ ଧୃଷ୍ଟଦ୍ୟୁମ୍ନ ପାଣ୍ଡବମାନଙ୍କର ପକ୍ଷ ଗ୍ରହଣ କଲେ ଏବଂ ସେ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଯୁଦ୍ଧ କୌଶଳ ଶିକ୍ଷା କରିବା ପରେ ବର୍ତ୍ତମାନ ପାଣ୍ଡବମାନଙ୍କର ସୈନ୍ୟମାନଙ୍କ ଗୁହ୍ୟାକାରରେ ସଜାଇଛନ୍ତି। ଦୁର୍ଯ୍ୟୋଧନ ଏଠାରେ ଦ୍ରୋଣାଚାର୍ଯ୍ୟଙ୍କର ଏହି ଭୁଲକୁ ଜଣାଉଛନ୍ତି, କାରଣ ସେ ତାଙ୍କର ଗତ ଭୁଲକୁ ମନେ ପକାଇ ସାବଧାନ ହେବେ ଏବଂ ଯୁଦ୍ଧରେ ଶିଥିଳତା ପ୍ରଦର୍ଶନ କରିବେ। ଏତଦ୍ଦ୍ୱାରା ସେ ଦର୍ଶାଇବାକୁ ଚାହାନ୍ତି ଯେ ଦ୍ରୋଣାଚାର୍ଯ୍ୟ ତାଙ୍କର ପ୍ରିୟ ଶିଷ୍ୟ ପାଣ୍ଡବମାନଙ୍କ ବିରୋଧରେ ଯୁଦ୍ଧ କରୁଥିଲା ବେଳେ ଯେପରି କଳହ ନୀତି ଅନୁସରଣ ନ କରନ୍ତି। ବିଶେଷ କରି ଅର୍ଜୁନ ତାଙ୍କର ଜଣେ ଅତି ପ୍ରତିଷ୍ଠିତ ମେଧାବୀ ତଥା ପ୍ରିୟ ଛାତ୍ର ଥିଲେ। ଦୁର୍ଯ୍ୟୋଧନ ତାଙ୍କୁ ସାବଧାନ କରାଇ ଦେଲେ ଯେ ସେ ଯଦି ଏ ଯୁଦ୍ଧରେ କଳହ ନୀତି ଅନୁସରଣ କରନ୍ତି ତାହେଲେ ପରାଜିତ ହେବାକୁ ପଡ଼ିବ। ମାନେ ଶ୍ଲୋକ 3ର ଯେଉଁ ଅର୍ଥାର୍ଥ ଅଛି, ଦୁର୍ଯ୍ୟୋଧନ ଭାଇ ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ, ମାନେ ଯୋଉ ଶିଷ୍ୟକୁ ଆପଣ ଶିଖିଛନ୍ତି, ମାନେ ଧୃଷ୍ଟଦ୍ୟୁମ୍ନ ଜାଣିଛନ୍ତି କି ଏହି ପୁତ୍ର ମୋର ସର୍ବନାଶ କରିବ, ମାନେ ମତେ ମାରିଦବ, ତାଙ୍କୁ ବି ସେ ଶିକ୍ଷା କଲେ। ଏହା ହଉଛି ଗୁରୁ ଶିକ୍ଷା। ମାନେ କହିବାକୁ ଗଲେ ଜାଣିଥିଲେ ସେ ମାନେ ଦ୍ରୋଣାଚାର୍ଯ୍ୟ ଜାଣିପାରିଥିଲେ କି ଏହା ହିଁ ମୋର ମୃତ୍ୟୁର କାରଣ ଅଟେ, ତେଣୁ ତଥାପି ସେ ଶିକ୍ଷା ଶିଖେଇଲେ। ତ ମାନେ ସେଇ ଜିନିଷଟାକୁ ଦୁର୍ଯ୍ୟୋଧନ ଦେଖି ଦ୍ରୋଣାଚାର୍ଯ୍ୟ କହିଲେ, ଯେପରି ଆପଣ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି ତାଙ୍କୁ ବି ଶିକ୍ଷା ଦେଇଛନ୍ତି। ତ ସେଇ ବିଷୟରେ ଗୋଟେ ଇମୋସନାଲ ମାନେ ଏଠି କୁହାଯାଇଛି, ଅନୁସରଣ କରନ୍ତି ତାହେଲେ ପରାଜିତ ହେବାକୁ ପଡ଼ିବ। ତ ମାନେ ଏଠାରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ସାବଧାନ ନେଇ ଗୋଟେ ପ୍ରକାର ମାନେ ଅନୁସରଣ କରନ୍ତି ତାହେଲେ ପରାଜିତ ହେବାକୁ ପଡ଼ିବ। ଠିକ ଅଛି। ଶ୍ଲୋକ 4 ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯଯୁଧାନ ବିରାଟଶ୍ଚ ଦ୍ରୁପଶ୍ଚ ମହାରଥ। ଏଠାରେ ସୈନ୍ୟ ବାହିନୀରେ ଭୀମ ଓ ଅର୍ଜୁନଙ୍କ ତୁଲ୍ୟ ଅନେକ ଧନୁର୍ଧାରୀ ବୀର ଅଟନ୍ତି। ପୁନଶ୍ଚ ଯଯୁଧାନ ବିରାଟ ଏକ ଦ୍ରୁପଦଙ୍କ ପରି ଅନେକ ବିଶିଷ୍ଟ ଯୋଦ୍ଧା ମଧ୍ୟ ଅଟନ୍ତି। ଦ୍ରୁପଦ ଏଠାରେ ମନେ ରଖନ୍ତୁ କଣ କହିଥିଲି। ଦ୍ରୁପଦ ହେଉଛନ୍ତି ଅର୍ଜୁନଙ୍କ ସ୍ତ୍ରୀ, ଦ୍ରୌପଦୀଙ୍କର ପିତା। ଏ କଳହ ଯୋଗୁଁ ଦ୍ରୁପଦ ଏକ ବିରାଟ ଯଜ୍ଞାନୁଷ୍ଠାନ କଲା।
ଭାବାର୍ଥ ଦ୍ରୋଣାଚାର୍ଯ୍ୟଙ୍କ ଯୁଦ୍ଧ କୌଶଳ ଭଲ ରକମ ଜଣା ଥିଲା ଏବଂ ସେ ଜଣେ ବିଶିଷ୍ଟ ଯୋଦ୍ଧା ଥିଲେ। ଦ୍ରୋଣାଚାର୍ଯ୍ୟଙ୍କ ଯୁଦ୍ଧ କୌଶଳ ଆଗରେ ଦୃଷ୍ଟଦ୍ୟୁମ୍ନ ଯଦି ଓ କିଛି ଓ ବଡ଼ ପ୍ରତିଦ୍ୱନ୍ଦ୍ୱୀ ନଥିଲେ। ତଥାପି ଆହୁରି ଅନେକ ଏପରି ଯୋଦ୍ଧା ସେଠାରେ ଥିଲେ ଯେଉଁମାନେ କି ଆଶଙ୍କାର କାରଣ ଥିଲେ। ବିଜୟ ଲାଭର ମାର୍ଗରେ ସେମାନେ ହେଉଛନ୍ତି ବିରାଟ ପ୍ରତିବନ୍ଧକ, କାରଣ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ଭୀମ ଓ ଅର୍ଜୁନଙ୍କ ପରି ଅତ୍ୟନ୍ତ ଭୟଙ୍କର ଥିଲେ। ଏକଥା ଦୁର୍ଯ୍ୟୋଧନ ପ୍ରକାଶ କଲେ। ସେ ଭୀମ ଓ ଅର୍ଜୁନଙ୍କ ବଳ ସେ ଭୀମ ଓ ଅର୍ଜୁନଙ୍କର ବଳବୀର୍ଯ୍ୟ କଥା ଜାଣିଥିଲେ ଏବଂ ସେଇଥିପାଇଁ ସେ ଅନ୍ୟ ଯୋଦ୍ଧାମାନଙ୍କୁ ସେମାନଙ୍କ ଭୀମ ଓ ଅର୍ଜୁନଙ୍କ ସହ ତୁଳନା କରେ। ମାନେ ମାନେ କହିବାକୁ ଗଲେ ଦୁର୍ଯ୍ୟୋଧନ ଏଠାରେ ମାନେ ନିଜ ସୈନ୍ୟ ଛାଡିକିନା ପାଣ୍ଡବ ମାନଙ୍କର ସୈନ୍ୟଙ୍କୁ ମାନେ ପୁରା ଇଣ୍ଟରେଷ୍ଟ ଦେଖୁଛି। ସେଠାରେ ମାନେ କେମିତି ମାନେ ଯେମିତି କି ଦ୍ରୁପଦ ଆଉ ଭୀମ, ଅର୍ଜୁନ, ମହାବଳୀ ଯୋଦ୍ଧା ମାନେ ଥିଲେ। ସେମାନଙ୍କୁ ଦ୍ରୋଣାଚାର୍ଯ୍ୟକୁ ଦେଖିଏ ନା ମାନେ ୟାର ପୁରା ମାନେ ଜାଣିପାରୁଥିବୁ କଣ ହେଇସାରିଲାଣି, ମୁଣ୍ଡ ଆଉ କାମ କରୁନି ତାର। ଶ୍ଲୋକ 5। ଦୃଷ୍ଟ କେତୁ ସେ କିତାନ କାଶୀ ରାଜସ୍ୱ ବୀର୍ଯ୍ୟବାନ୍ ପୁରଜିତ୍ କୁନ୍ତି ଭୋଷଜ ଶବେଶ୍ୟ ନର ପୁଙ୍ଗବ। ୟାର ଅର୍ଥ ହେଲା ଆହୁରି ମଧ୍ୟ ଦୁଷ୍ଟଗତୁ ଚେତିକାନ କାଶୀରାଜ ପୁରଜିତ କୁନ୍ତିଭୋଜ ଏବଂ ସେବ୍ୟ ଆଦି ଅନେକ ମହାନ ଶକ୍ତିଶାଳୀ ଯୋଦ୍ଧା ଥିଲେ। ଶ୍ଲୋକ 6। ଯୁଧା ମନୁଷ୍ୟୁ ବିକ୍ରାନ୍ତ ଉତ୍ତମ ମଜ୍ଜାସ୍ୟ ବୀର୍ଯ୍ୟବାନ୍ ସୌଭଦ୍ରେ ଦ୍ରୌପଦୀ ଦେୟାଶ୍ଚ ସର୍ବ ଏବଂ ମହାରଥ। ଅତ୍ୟନ୍ତ ବଳଶାଳୀ ଯୁଧାମନ୍ୟୁ ବୀର୍ଯ୍ୟବାନ୍ ଉତ୍ତମଜ୍ଜା ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କର ପୁତ୍ରଗଣ ଏମାନେ ସମସ୍ତେ ସୈନ୍ୟବାହିନୀରେ ଅଛନ୍ତି। ଏମାନେ ସମସ୍ତେ ବିଶିଷ୍ଟ ରଥାରୋହୀ ଯୋଦ୍ଧା ବା ମହାରଥୀ ଅଟନ୍ତି। ମାନେ ଫିଲ୍ ଦ ପାୱାର ମାନେ ପଢିଲା ବେଳକୁ କେମିତି ଗୋଟେ ଏନର୍ଜେଟିକ ଫିଲ୍ ଆସୁଛି। ଫିଲ୍ ଦ ପାୱାର। ଶ୍ଲୋକ 7। अस्कातु विशिष्टा जे तानिबोध द्विजोतम नायका मम सन्न्यासु संगार्थ तान ब्रवीमते। हे ଦ୍ୱିଜୋତମ, ଆପଣଙ୍କ ଅବଗତି ନିମିତ୍ତ ମୋ ସୈନ୍ୟ ମାନଙ୍କର ଯେଉଁମାନେ ସେନାପତି, ଯେଉଁମାନେ ବିଶେଷ କରି ସୈନ୍ୟ ଚାଳନାରେ ଦକ୍ଷ, ସେମାନଙ୍କ ସମ୍ବନ୍ଧରେ କୁହନ୍ତୁ। ତ ଏଇ ଶ୍ଲୋକ 7 ଅର୍ଥ ହେଲା ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ପଚାରନ୍ତି, ମୋ ଆଡେ କଣ ଅଛନ୍ତି, ମୋ ସୈନ୍ୟରେ କିଏ କିଏ ଅଛନ୍ତି। ଶ୍ଲୋକ 8। भवान् भीष्मस्य कर्णश्च कृपश्च शमितञ्जय अश्वत्थामा विकर्णश्च सौम्यदत्तिस्थैभ्ୟ च। ତ ଆମ ସୈନ୍ୟ ବାହିନୀରେ ସେହିପରି ଆପଣ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ଆଦି ଅଛନ୍ତି। ଏମାନେ ସବୁବେଳେ ଯୁଦ୍ଧରେ ବିଜୟ ହୁଅନ୍ତି। କହିଲେ ଭାବାର୍ଥ এই ଯୁଦ୍ଧରେ ତାଙ୍କ ପକ୍ଷରେ ଯେଉଁମାନେ ଅତି ବିଶିଷ୍ଟ ଯୋଦ୍ଧା ଥିଲେ, ଯେଉଁମାନେ କି ସର୍ବଦା ଯୁଦ୍ଧରେ ବିଜୟ ଲାଭ କରନ୍ତି, ସେହିମାନଙ୍କର ନାମ। ଦୁର୍ଯ୍ୟୋଧନ କହିଲେ ବିକର୍ଣ୍ଣ ହଉଛି ଦୁର୍ଯ୍ୟୋଧନଙ୍କର ଭାଇ, ଅଶ୍ୱତ୍ଥାମା ହଉଛି ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଏବଂ ସୌମ୍ୟଦତ୍ତୀ ଅର୍ଥାତ୍ ଭୂରିଶ୍ରବା ବାହିକ ଦେଶର ରାଜକୁମାର କର୍ଣ୍ଣ ହଉଛନ୍ତି ଅର୍ଜୁନଙ୍କର ଭାଇ, କାରଣ ସେ କୁନ୍ତୀଙ୍କର ବିବାହ ପାଣ୍ଡୁଙ୍କ ସହିତ ପୂର୍ବରୁ ଜନ୍ମ ହୋଇଥିଲେ। ମାନେ ଏଇ ପୂର୍ବରୁ ଏଇଟା ତାଙ୍କୁ ସୂର୍ଯ୍ୟଦେବଙ୍କୁ ଗୋଟେ ଆଶୀର୍ବାଦ ମିଳିଥିଲା। କୃପାଚାର୍ଯ୍ୟଙ୍କର ଯଜମ ଭଗିଷ୍ଣ ଦ୍ରୋଣାଚାର୍ଯ୍ୟ ବିବାହ କରିଥିଲେ। ଶ୍ଲୋକ 9। ଅନ୍ୟଚ୍ଚ ବହସ୍ନ ସୁରା ମଧ୍ୟର୍ଥେ ତପ୍ତ ଜୀବିତା ନାନା ଶସ୍ତ୍ର ପ୍ରହରଣ ସର୍ବେ ଯୁଦ୍ଧ ବିଶାରଦା। ଆହୁରି ଅନେକ ବୀର ଅଛନ୍ତି ଯେଉଁମାନେ ମୋ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ସେମାନେ ସମସ୍ତେ ନାନା ଅସ୍ତ୍ରରେ ସଜ୍ଜିତ
ହୋଇଛନ୍ତି ଏବଂ ସେମାନେ ସମସ୍ତେ ଯୁଦ୍ଧ ବିଜ୍ଞାନର ଅଭିଜ୍ଞ ଅଟନ୍ତି। ଭାବାର୍ଥ ଜୟଦ୍ରଥ ଜୟଦ୍ରଥ କୃତବର୍ମା ଶଲ୍ୟ ଆଦିଙ୍କ ପରି ଆହୁରି ଅନେକ ବୀର ଯୋଦ୍ଧା ଦୁର୍ଯ୍ୟୋଧନ ନିମିତ୍ତ ଜୀବନ ପାତ କରିବା ପାଇଁ ଦୃଢ ନିଶ୍ଚିତ ହୋଇଯାଇଛନ୍ତି। ଅନ୍ୟ କଥାରେ ଏହା କୁହାଯାଇପାରେ ଯେ ଏମାନେ ସମସ୍ତେ ପାପଚାରୀ ଦୁର୍ଯ୍ୟୋଧନଙ୍କ ଦଳରେ ଯୋଗ ଦେଇ ମାନେ ପଢିଲା ବେଳକୁ ଗୋଟେ ମାନେ ଆପଣ ଦଳରେ ଯୋଗ ଦେଇ କୁରୁକ୍ଷେତ୍ର ଯୁଦ୍ଧରେ ମୃତ୍ୟୁବରଣ କରିବେ। ଅବଶ୍ୟ ଉପରେ କୁହାଯାଇଥିବା ଏସବୁ ଯୋଦ୍ଧାମାନଙ୍କର ସମ୍ମିଳିତ ବଳବୀର୍ଯ୍ୟ ଉପରେ ବିଶ୍ୱାସ କରି ଦୁର୍ଯ୍ୟୋଧନ ଯୁଦ୍ଧରେ ବିଜୟ ଲାଭ କରିବ ବୋଲି ଖୁବ୍ ଆଶା ଥିଲା। ଶ୍ଲୋକ 10 ଅପର୍ଯ୍ୟାପ୍ତ ତଦସ୍ମାକ ବଳ ଦୀକ୍ଷାଭିରକ୍ଷିତମ୍ पर्याप्त द्वित्वमे तैसा बल भीमाभिरक्षितम् ଅପର୍ଯ୍ୟାପ୍ତ ଅପରିମିତ ତତ୍ ଆକସ୍ମିକ ଆମମାନଙ୍କର ଡିଟେଲ୍ସରେ ପୁରା କହିବାକୁ ଗଲେ ପୁରା ଲମ୍ବା ହେଇଯିବ। ଡିଟେଲ୍ସ କହିବାକୁ ଗଲେ ଆପଣ ବହି ପଢି ପାରିବେ। ମୁଁ ଏହାଙ୍କର ମୂଳ ଅର୍ଥ ଗୁଡାକ କହିଦେଇଅଛି। ଆମମାନଙ୍କର ବଳ ଅପରିମିତ ଅଟେ ଏବଂ ଆମେମାନେ ପିତାମହ ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ଅଟୁ, ଅଥଚ ଭୀମଙ୍କ ଦ୍ୱାରା ସାବଧାନ ତା ସହକାରରେ ସୁରକ୍ଷିତ ପାଣ୍ଡବମାନଙ୍କର ବଳ ସୀମିତ ଅଟେ। ଏଠାରେ ଦୁର୍ଯ୍ୟୋଧନ ଉଭୟ ପକ୍ଷର ସୈନ୍ୟ ବଳର ଏକ ତୁଳନାତ୍ମକ ଚିତ୍ର ଦଉଛନ୍ତି। ମାନେ ତାଙ୍କର ବି ସୈନ୍ୟ ପୁରା ମାନେ ପାୱାର ଅଫ ସୋର୍ସ ମାନେ ପାୱାର କେତେ ଅଛି, ନିଜର ବି ପାୱାର କମ୍ପେୟାର ମାନେ ତାର କେତେ ମୋର କେତେ, ସେ ଭାବୁଛି ତାର ସୈନ୍ୟ ବଳ ଅପରିମିତ ଅଟେ। ଏହା ଏକ ଅତ୍ୟନ୍ତ ଅଭିଜ୍ଞ ସେନାପତି ପିତାମହ ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ହୋଇଅଛି। ଅନ୍ୟ ପକ୍ଷରେ ପାଣ୍ଡବମାନଙ୍କର ବଳ ସୀମିତ ଅଟେ ଏବଂ ଏହା ଅନଭିଜ୍ଞ ସେନାପତି ଭୀମଙ୍କ ଦ୍ୱାରା ସୁରକ୍ଷିତ ହୋଇଅଛି। ଭୀଷ୍ମଙ୍କ ସମ୍ମୁଖରେ ଭୀମ ଅତି ନଗ୍ନ ଅଟେ। ଦୁର୍ଯ୍ୟୋଧନ ସର୍ବଦା ଭୀମ ପ୍ରତି ହିଂସା ଆଚରଣ କରେ, କାରଣ ସେ ଏହା ଭଲ ରୂପେ ଜାଣିଥିଲା ଯଦି ସେ କେବେ ମରିବ ତାହେଲେ ସେ ଏହି ଭୀମଙ୍କ ଦ୍ୱାରା ହିଁ ହତ ହେବ। କିନ୍ତୁ ତତ୍ ସଙ୍ଗେ ସଙ୍ଗେ ତାର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଭୀଷ୍ମଙ୍କ ଉପସ୍ଥିତି ଯୋଗୁଁ ସେ ନିଶ୍ଚୟ ବିଜୟ ହାସଲ କରିବ, କାରଣ ସେ ଭୀଷ୍ମଦେବ ଜଣେ ପ୍ରସିଦ୍ଧ ସେନାପତି ଥିଲେ। ଦୁର୍ଯ୍ୟୋଧନ ଏହି ସିଦ୍ଧାନ୍ତରେ ପହଞ୍ଚିଥିଲା ଯେ ସେ ନିଶ୍ଚୟ ଯୁଦ୍ଧରେ ବିଜୟ ହାସଲ କରିବ। ତ ଏତିକି କହି ମୁଁ ଏଠାରେ ଶେଷ କରିବାକୁ ଚାହୁଁଛି। ଶ୍ଲୋକ 10ଟା ରହିବ। ପ୍ରତ୍ୟେକ ଭିଡିଓରେ ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କହି ଆମେ ଏହାକୁ ଶେଷ କରିବୁ। ଆନନ୍ଦ ଏକ ବାର ହରି ବୋଲ।